ପ୍ରିୟ ଚାଷୀ ଓ ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାକୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାକୁ 2019 ମସିହାରୁ ଆରମ୍ଭ କରିଥିଲେ। କୃଷକମାନଙ୍କର ବିକାଶ, ଦାରିଦ୍ର୍ୟ ହ୍ରାସ କରିବାର ଏହି ଯୋଜନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଗୋଟିଏ ପଟେ କୃଷକମାନଙ୍କର କେମିତି ବିକାଶ ହେଇପାରିବ, ସେମାନଙ୍କର ଆୟରେ ବୃଦ୍ଧି କେମିତି ଘଟିବ, ସେମାନେ କିଭଳି ଭାବରେ କୃଷି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇପାରିବେ ଏବଂ ଦ୍ୱିତୀୟରେ ତାର ପ୍ରକୃତ ଅର୍ଥ ହେଉଛି ଦାରିଦ୍ର୍ୟ ହ୍ରାସ କେମିତି ହେଇପାରିବ। ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ବିହନ, ସାର ଏବଂ ଅନ୍ୟାନ୍ୟ କୃଷି ଉପକରଣ କିଣିବାରେ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରୁଛି। 2000 ଟଙ୍କାର କିସ୍ତି ଏବଂ ତିନୋଟି କିସ୍ତିରେ ବର୍ଷକୁ ସର୍ବମୋଟ 6000 ଟଙ୍କା ହୁଏତ ସାଧାରଣ ଲୋକଙ୍କର ପାଇଁ ଏକ ସାମାନ୍ୟ ଅର୍ଥ ହେଇପାରେ, କିନ୍ତୁ ଜଣେ ଚାଷୀଙ୍କର ପାଇଁ ଏହା ଅମୃତ ତୁଲ୍ୟ ଏବଂ କ୍ଷୁଦ୍ର ଚାଷୀଟିଏ ତାହାର ପରିଶ୍ରମର ଏହା ହେଉଛି ସବୁଠାରୁ ଗୋଟିଏ ବଡ଼ ପ୍ରଶଂସା।